ଆମମାନଙ୍କ ଜୀବନ ଏହି ଜଗତରେ ଏକ ଯାତ୍ରା ସଦୃଶ୍ୟ। କେତେ ଶୀଘ୍ର ଯେ ଆମମାନଙ୍କର ଜୀବନ ବିତିଯାଏ ଆମେମାନେ ଜାଣିପାରିବା ନାହିଁ। ଏହି ଯାତ୍ରାରେ ଆମେ ଦେଖୁଛୁ ଅନେକ ବିଷୟ ଆମମାନଙ୍କର ଜୀବନରେ ସାମ୍ନାକୁ ଆସେ, ଆଉ ତାହା ଚାଲିଯାଏ। ଆମେ ତାହା କଳ୍ପନା କରିନପାରୁ। ତେଣୁ ଗୀତ ସଂହିତା 90 ତାର 9-10 ପଦରେ ଏପରି ଲେଖାଯାଏ, କାରଣ ଆମ୍ଭମାନଙ୍କ ସକଳ ଦିନ ତୁମ କୋପରେ ବହିଯାଏ। କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। 12 ପଦରେ ଏପରି ଲେଖାଯାଏ, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆଉ ବାକ୍ୟରେ ମଧ୍ୟ ଆମମାନଙ୍କୁ ଏକ ପ୍ରବାସୀ ବୋଲି କୁହାଯାଏ। ପ୍ରଥମ ବଂଶାବଳୀ 29-15 ପଦରେ କୁହାଯାଏ, କାରଣ ଆମ୍ଭେମାନେ ଆପଣାମାନଙ୍କ ସମସ୍ତ ପୂର୍ବପୁରୁଷ ତୁଲ୍ୟ ତୁମ ସମ୍ମୁଖରେ ବିଦେଶୀ ଓ ପ୍ରବାସୀ। ପୃଥିବୀରେ ଆମ୍ଭମାନଙ୍କ ଦିନ ଛାୟା ତୁଲ୍ୟ ଓ ସ୍ଥାୟିତ୍ୱ କିଛି ନାହିଁ। ଏବ୍ରୀ 11-13ରେ ଲେଖାଯାଏ ଯେ, ହେବଳ ଠାରୁ ହନକ ଓ ଅବ୍ରାହମ ପର୍ଯ୍ୟନ୍ତ ସମସ୍ତେ ଆପଣାକୁ ପୃଥିବୀରେ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ଏଣୁ ହେ ମୋହର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏହି ଜୀବନ ଯାତ୍ରାରେ ନିଜ ନିଜ ପଥ ବା ମାର୍ଗ ବିଷୟରେ ଅତି ସାବଧାନ ହେବାର ଆବଶ୍ୟକ ରହିଅଛି। ହିତୋପଦେଶ 14-12ରେ ଜ୍ଞାନୀ ସଲୋମନ କହିଲେ, ମନୁଷ୍ୟର ଦୃଷ୍ଟିରେ କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ଏଥିପାଇଁ ଆମେ କେଉଁ ପଥର ଯାତ୍ରୀ ଅଟୁ ଜାଣିବା ଦରକାର। ଯିରିମିୟ 6-16ରେ ଯିରିମିୟ କହନ୍ତି, ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନର ପଥମାନର ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଗମନ କର, ତେବେ ତୁମେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ଆମମାନେ ବିନାଶକୁ ଘେନିଯିବାର ପଥ ନ ବାଛି ଜୀବନକୁ ଘେନିଯିବାର ପଥ ବାଛିବା ଆବଶ୍ୟକ। ଯୀଶୁ କହିଲେ ଜହନ 14:6ରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବେଳେବେଳେ ବିଶ୍ୱାସୀ ଜୀବନରେ ବି ପଥଭ୍ରଷ୍ଟ ହୁଅନ୍ତି ଓ ମୃତ୍ୟୁର ପଥକୁ ଆପଣାର ନିଜର କରିନିଅନ୍ତି। କିନ୍ତୁ ଆମେ ବିଶ୍ୱାସୀମାନେ ସଚେତନରେ ରହିବା ଦରକାର। ଏଫେସୀୟ 5:15-21ରେ ପାଉଲ ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ଖ୍ରୀଷ୍ଟଙ୍କୁ ଭୟ କରି ସେହି ଜୀବନ ପଥର ଶେଷ ଯାଏଁ ଗମନ କରିବା। ଆମେ ଆମମାନଙ୍କର ଜୀବନରେ କଦାପି ପଥଭ୍ରଷ୍ଟ ହେବା ନାହିଁ। ଆମ୍ଭମାନଙ୍କ ବୟସ ଯାହା ହେଉନା କାହିଁକି, କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ଆମମାନଙ୍କର ଦିନ ଏ ଜଗତରେ ଆୟୁବଙ୍କ ଭାଷାରେ ଛାୟା ସଦୃଶ୍ୟ। ଆୟୁବ 8:9ରେ ଲେଖାଯାଏ ଯେ, ପୃଥିବୀରେ ଆମ୍ଭମାନଙ୍କର ଦିନ ଛାୟା ସ୍ୱରୂପ। ଗୀତ ସଂହିତା 103:15ରେ ଲେଖାଯାଏ, ମର୍ତ୍ତ୍ୟର ଦିନ ତୃଣ ତୁଲ୍ୟ। ପ୍ରଥମ ପିତର 1:24ରେ ଲେଖାଯାଏ ଯେ, ଆମମାନଙ୍କର ଜୀବନ ଏକ ତୃଣ ଆଉ ଘାସ ଫୁଲ ପରି, ତାହା ବାୟୁ ବହିଲେ ଆଉ ନଥାଏ। ଗୀତ ସଂହିତା 90:5ରେ ଲେଖାଯାଏ, ଆମମାନଙ୍କର ଜୀବନ ବା ଦିନ ସ୍ୱପ୍ନ ପରି। ଯାକୋବ 4:14ରେ ଏକ ବାଷ୍ପ ସହିତ ତୁଳନା କରାଯାଇଅଛି। ଆଉ ଗୀତ ସଂହିତା 144:4ରେ ମନୁଷ୍ୟ ବହିଯିବା ଛାୟା ତୁଲ୍ୟ। 29:4 ଗୀତ ସଂହିତାରେ ଲେଖାଯାଏ, ମନୁଷ୍ୟ ଜୀବନ କ୍ଷଣକାଳ ସ୍ଥାୟୀ।
ଗୀତ ସଂହିତା 102:3 ଲେଖାଯାଏ, କାରଣ ମୋ ଦିନ ସବୁ ଧୂଆଁ ପରି କ୍ଷୟ ପାଏ। ଗୀତ ସଂହିତା 78:39 କହେ, ବହି ଯାଇ ଫେରି ନ ଆସିବା ବାୟୁ ସଦୃଶ୍ୟ। ଏଣୁ ହେ ମୋହର ପ୍ରିୟ ଭାଇ ଆଉ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜୀବନ ପଥରେ ଯାତ୍ରା କରୁଥିବା ହେତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିପାରିବି ଯେ ତୁମେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର ଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛାନୁସାରେ କ୍ଷେପଣ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ ଓ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବ ଓ ଜୀବନରେ ଶାନ୍ତି ପାଇବ। ପ୍ରଥମ ପିତର 4:2। ଗୀତ ସଂହିତା 25:4 ଥିବା ପ୍ରାର୍ଥନା ଆମେ ସମସ୍ତେ କରିବା। ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମୋତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମୋତେ ଶିଖାଅ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।